সমস্ত এই গ্রামবাসী দেখন্তু সবাই সহযোগিতা প্রভুଙ୍କଠାରେ ମନ ଫେରାନ୍ତୁ ପରମେଶ୍ୱର ଠାରେ ଆସନ୍ତୁ ଯଦି ଆପଣମାନେ ଶେଷ ସମୟରେ ଯଦି ଆପଣମାନେ ମନ ପରିବର୍ତ୍ତନ କରିବେ ନାହିଁ ଆପଣମାନେ ସମସ୍ୟାର ସମ୍ମୁଖୀନ ହେବେ ସମସ୍ୟା ନିକଟ ସେଥିପାଇଁ ପରମେଶ୍ୱର ଠାରେ ମନ ଫେରାନ୍ତୁ ଏ ଗ୍ରାମବାସୀକୁ ଆମେ ଘୋଷଣା କରୁଛୁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ଠାରେ ଆସନ୍ତୁ ଦେଖନ୍ତୁ ନହେଲେ ସ୍ୱର୍ଗ ରାଜ୍ୟ ନିକଟ ପ୍ରଭୁଙ୍କ ଠାରେ ମନ ଫେରାଇ ଆପଣମାନେ ଏକତ୍ରିତ ହୁଅନ୍ତୁ ଏ ପତ୍ରିକାକୁ ନେଇକି ଆପଣମାନେ ପଢ଼ନ୍ତୁ ପ୍ରଭୁଙ୍କ ଠାରେ ସମର୍ପିତ ହୁଅନ୍ତୁ ଯଦି ଆପଣମାନେ ଦେବାଦେବୀ ପୂଜାରେ ଲିପ୍ତ ଅଛନ୍ତି ଦେଖନ୍ତୁ ସମୟ ନିକଟ ପରମେଶ୍ୱର ଆପଣମାନଙ୍କୁ ଅଛି সমস্ত আসুছি বিপদগিরি মধুর বিচার নেই জীব তরুণী মহমপরি পৃথিবীর সময় নাই পৃথিবীর দিনে তরুণী জীব এই সংসার বিলুপ্ত হবে সেদিনে বঞ্চিত হবে আপনাদের মনে ফেরাতো যে পরমেশ্বর করে আপনাদের সমর্পিত হুଅନ୍ତୁ তো যে পরমেশ্বর আছে আপনাদের কথা କହିବା ପାଇଁ ଚାହାନ୍ତି ଆମେ যে ପତ୍ରିକା ଆପଣମାନଙ୍କୁ ଦେଉଛୁ ସେ ପତ୍ରିକା ଆପଣମାନେ ପଠନ କରନ୍ତୁ ପଢ଼ନ୍ତୁ ନିଜ ହୃଦୟରେ ଡାକନ୍ତୁ ସେ ଯେ ପରମେଶ୍ୱର ଅଛି ଆପଣମାନଙ୍କ ଜୀବନରେ କଥା କହିବା ପାଇଁ ଚାହାନ୍ତି ସମର୍ଥ ଅଛି ଆପଣମାନେ ପ୍ରଭୁ କଥାରେ ଆସନ୍ତୁ ଦେଖ ଅନେକ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେବେ ପରିତ୍ରାଣ କାରିଠାରେ ନାହିଁ ଅପେକ୍ଷା କାରିଠାରେ ନାହିଁ ସେ ଯେ ପରମେଶ୍ୱର କଥାରେ ଅଛି ସେଥିପାଇଁ ପରମେଶ୍ୱର କଥାରେ ସେମାନେ ସମର୍ପିତ ହୁଅନ୍ତୁ ପ୍ରଭୁ କଥାରେ ମନ ଫେରାନ୍ତୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ଉଦ୍ଧାରକର୍ତ୍ତା ତାଙ୍କ ଭିତରେ ପରିତ୍ରାଣ ଅଛି ତାଙ୍କ ଭିତରେ ଅନନ୍ତ ଜୀବନ ଅଛି ଯଦି ତାଙ୍କୁ ଆପଣମାନେ ବିଶ୍ୱାସ କରିବେ ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟରେ ଯିବେ ତ ସେଥିପାଇଁ ଆପଣମାନଙ୍କୁ ଆମେ ସତର୍କ କରାଇ ଦେଉଛୁ ଗ୍ରାମବାସୀ ସମସ୍ତ ପ୍ରଭୁ କଥାରେ ଏକତ୍ରିତ ହୋଇ